ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡରେ ବୁଧବାର ଦିନ ଦୁଇଟି ପୃଥକ ପୃଥକ ଘଟଣା ଘଟି ଦୁଇଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ପ୍ରଥମ ଘଟଣାଟିରେ ଜଣେ ନିଶାଗ୍ରସ୍ତ ସ୍ୱାମୀ ତା ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ବେଳେ ଅନ୍ୟ ଏକ ଘଟଣାରେ ପୂଜା କରିବାକୁ ଯିବା ସମୟରେ ବାଇକ୍ରୁ ପଡ଼ି ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ପ୍ରଥମ ଘଟଣାଟି ହେଉଛି ବହଳଦା ଥାନା ଅଧୀନ କାଙ୍କି ଗ୍ରାମରେ। ଏହି ଗ୍ରାମର ମନମାରାଣ୍ଡି ସାମାନ୍ୟ ପାରିବାରିକ କଳହକୁ ନେଇ ତାଙ୍କ ସ୍ତ୍ରୀ କୁନିମାରାଣ୍ଡିଙ୍କୁ ନିଶାସକ୍ତ ଅବସ୍ଥାରେ ପିଟିପିଟି ହତ୍ୟା କରିଦେଇଥିଲେ। ତେବେ ସକାଳୁ ଗ୍ରାମବାସୀମାନେ କୁନିର ମୃତଦେହ ଦେଖି ବହଳଦା ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ବଜାରରେ ବୁଲୁଥିବା ବେଳେ ଗିରଫ କରିଥିଲା। ସେହିପରି ଅନ୍ୟ ଘଟଣାଟି ଘଟିଛି ତିରିଙ୍ଗ ଥାନା ଅଧୀନ ଗରୁମହିଷାଣୀ ଅଞ୍ଚଳରେ। ପାନସରୀ ମାରାଣ୍ଡି ନାମକ ଜଣେ ମହିଳା ନିଜ ଭାଇଙ୍କ ସହ ପୂଜା କରିବାକୁ ବାଇକ୍ରେ ଯାଉଥିବା ସମୟରେ ସାକ୍ରେଘାଟି ନିକଟରେ ବାଇକ୍ରୁ ସେ ଖସି ପଡ଼ିଥିଲେ। ତେବେ ତାଙ୍କୁ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ।